ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣଙ୍କ ବିଗତ ଅଧ୍ୟାୟରେ ମୋ ସ୍ୱକୃତ ଛଅ ଋତୁ ଆପଣଙ୍କ ପାଖରେ ବର୍ଣ୍ଣନା କରିଛି। ଛଅ ଋତୁକୁ ଛଅ ରସରେ ବିଭକ୍ତ କରିଛି ଏବଂ ଚାରି ଜାତିରେ ବର୍ଣ୍ଣନା କରିଛି ଆପଣଙ୍କ ପାଖରେ। ଛଅ ରସ ଆଉ ଥରେ ମୁଁ କହିଦଉଛି ଆପଣଙ୍କୁ। ଛଅ ରସରେ ଯେ ବିଭକ୍ତ କଲି, ସେ ରସ ଗୁଡ଼ିକ ହେଲା ପ୍ରଥମେ ଉଗ୍ର ରସ, କାରୁଣ୍ୟ ରସ, বিষାଦ ରସ, ହାସ୍ୟ ରସ, ଶାନ୍ତ ରସ ଏବଂ ଶୃଙ୍ଗାର ରସ। ଚାରି ଜାତି: ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ବର୍ଷା ଥିଲା ଉଗ୍ର, ଉଗ୍ର ରସ ଏବଂ ଜାତି ଥିଲା ତାର ହସ୍ତିନୀ, ଗନ୍ଧ ଥିଲା ମଦ। ଗ୍ରୀଷ୍ମର ପ୍ରଭାବରେ ପ୍ରଭାବିତ ହୋଇ ଧରିତ୍ରୀ ଧରାଶାୟୀ। ତାପରେ ଆସିବ ବର୍ଷା, ତାକୁ ସଜ୍ଜୀବିତ କରିବ। ବର୍ତ୍ତମାନ ମୁଁ ଆପଣଙ୍କୁ ବର୍ଷାରେ ଗୋ ଅନୁପ୍ରାସରେ, ଗ୍ରୀଷ୍ମ ଥିଲା ଗୋ ଅନୁପ୍ରାସରେ, ବର୍ତ୍ତମାନ ମୁଁ ବର୍ଷାକୁ ଆଣିଛି ବୋ ଅନୁପ୍ରାସରେ ଆପଣଙ୍କ ପାଖକୁ। ବର୍ଷା ବର୍ତ୍ତମାନ ତାକୁ ସଜ୍ଜୀବିତ କରାଇବ। ମୁଁ ସମ୍ପୂର୍ଣ୍ଣ କବିତାଟି ଆଗେ ଆପଣଙ୍କ ଆଗରେ ପାଠ କରିବି, ତାପରେ ସରଳ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି। ବସୁନ୍ଧରୀ ଘୋଷ ପ୍ରଭାବେ କଣ୍ଠ କ୍ଷୀଣ ହୋଇଲା, ବାତାପ୍ୟ ବିହୁନେ ହୃଦୟ ଅତି ବ୍ୟାକୁଳ ହେଲା। ବଳ ପର ଦୃଷ୍ଟି ପଡ଼ିଲା ଗନ୍ଧ ମାତା ଅଙ୍ଗରେ, ବିତଥା ନିବାର କ୍ରାନ୍ତିର ନିବାରି ସେ ଗ୍ରୀଷ୍ମରେ। ବଜ୍ର ନାଦେ କମ୍ପି କମ୍ପାଇ ପ୍ରାବୁଟ ବିକ୍ରମିଲା, ବାଟ ଅଣଚାଷେ ନିଦାଘ ଦର୍ପକୁ ବିଧ୍ୱଂସିଲା। ବନଦ ବକ୍ଷରୁ ଝରିଲା ଶୀତଳ ପୟ ଧାରା, ବଲ୍ଲି ତପ୍ତ ଅଙ୍ଗ ଧୋଇଲା ହୋଇ ସମ ବିଧୁରା। ବର ହଟ୍ଟା ନୃତ୍ୟେ ମଜିଲା ଦେଖି ଅଗ୍ରେ ଜଳଦ, ବଟ ମୁଖ ବକ୍ଷେ ଧାଇଁଲା ରୟ କରି ନିନାଦ। ବତ ରକି ଗର୍ତ୍ତ ବରଜି ଆଚ୍ଛା ଦିଲେ ଗଗନ, ବବ୍ରି କୂଟ ଅଙ୍ଗ କ୍ରମଶଃ କୀଟେ କଲେ ବର୍ଦ୍ଧନ। ବଜ୍ର ନଳିନୀ ପୁରିଲା କ୍ରମଶଃ ଘନ ରସେ, ବଜାରେ ଭରିଲା ଧରଣୀ ବାତାସନ ପରସେ। ଏଇ ହେଲା ମୋର କବିତା ବର୍ଷା ବୋ ଅନୁପ୍ରାସରେ। ଆଦ୍ୟ ଅକ୍ଷର ବ ରହିଲା। ସରଳ ଭାବରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ବସୁନ୍ଧରୀ ଘୋଷ ପ୍ରଭାବେ କଣ୍ଠ କ୍ଷୀଣ ହୋଇଲା। ବସୁନ୍ଧରୀ ମାନେ ହେଲା କିଏ? ପୃଥିବୀ। ଘୋଷ ମାନେ ହେଲା କିଏ? ଗ୍ରୀଷ୍ମ। ଗ୍ରୀଷ୍ମ ପ୍ରଭାବରେ କି ଧରିତ୍ରୀର, ଧରଣୀର କଣ୍ଠ କ୍ଷୀଣ ହେବାରେ ଲାଗିଲା। ଧୀରେ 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 କ୍ଷୀଣ ହେବାରେ ଲାଗିଲା। ବିହୁନେ ହୃଦୟ ଅତି ବ୍ୟାକୁଳ ହେଲା। ବାତାପ୍ତ ମାନେ ହେଲା ଜଳ। ଜଳ ବିହୁନରେ ତାର ହୃଦୟ ଅତି, ପୃଥିବୀର ହୃଦୟ ଅତି ବ୍ୟାକୁଳ ହେବାରେ ଲାଗିଲା। ଦୃଷ୍ଟି ପଡ଼ିଲା ଗନ୍ଧ ମାତା ଅଙ୍ଗରେ, ବିତଥା ନିବାର ଗ୍ରୀଷ୍ମର ନିବାରି ସେ ଗ୍ରୀଷ୍ମରେ। ବିତଥା ନିବାର କ୍ରାନ୍ତିର ନିବାରି ସେ ଗ୍ରୀଷ୍ମରେ। ଏଇଠି ଆଜ୍ଞା ଗୋଟେ ମୁଁ କଳ୍ପନା ଜଗତକୁ ଚାଲିଗଲି। କଳ୍ପନାରୁ ମୁଁ ଆପଣଙ୍କୁ କିଛି କହିବି, ମୋ କଳ୍ପିତ କାହାଣୀ, କଳ୍ପିତ କାବ୍ୟ କବିତା। ନିୟତିର ନିୟମ, ପ୍ରତ୍ୟେକ ଋତୁ ପାଇଁ 2 ମାସ, 2 ମାସ ଅବଧି। କିନ୍ତୁ ଗ୍ରୀଷ୍ମ 2 ମାସ ନୁହେଁ। ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ବୈଶାଖ ଏବଂ ଜ୍ୟେଷ୍ଠ ଏ 2 ମାସ ଅବଧି ହେଲା ଗ୍ରୀଷ୍ମର। କିନ୍ତୁ ଗ୍ରୀଷ୍ମ ଚୈତ୍ରରୁ ଆରମ୍ଭ କରେ, କାର୍ତ୍ତିକ ଯାଏଁ ରହେ। କି ପ୍ରତାପ, କି ପରାକ୍ରମ, ଜବରଦସ୍ତ! ତେଣୁ ସେ କେତେ ଉଗ୍ର, କେତେ ସ୍ବେଚ୍ଛାଚାରୀ। ସେଇଥିପାଇଁ ବଳ ପର ଦୃଷ୍ଟି ପଡ଼ିଲା ଗନ୍ଧ ମାତା ଅଙ୍ଗରେ। ମୋର ଲେଖିବାର ବଳପର ମାନେ ହେଲା ଇନ୍ଦ୍ର, ଗନ୍ଧମାତା ହେଲା ପୃଥିବୀ। ଏଇଠି ହେଲା କଳ୍ପନାଟା। ବଳପର ଦୃଷ୍ଟି ପଡ଼ିଲା ଗନ୍ଧମାତା ଅଙ୍ଗରେ। ଇନ୍ଦ୍ରଙ୍କର ଦୃଷ୍ଟି ପୃଥିବୀ ଉପରେ ପଡ଼ିଗଲା। ବିତର କ୍ରାନ୍ତିର ନିବାରି ସେ ଗ୍ରୀଷ୍ମରେ। ଚାରି ମେଘକୁ ଡାକିଲେ, ସମର୍ତ୍ତକ, ଆବର୍ତ୍ତକ, ପୁଷ୍କର, ଦ୍ରୋଣ। ଚାରି ମେଘକୁ ଡାକିକି କହିଲେ, ତମେ ଯାଅ। ବିତଥା ମାନେ ହେଲା ଦୁଃଖ, କ୍ରାନ୍ତି ମାନେ ହେଲା କିଏ? ପୃଥିବୀ। ପୃଥିବୀର ଦୁଃଖ ହରଣ କର। କିନ୍ତୁ ସହଜ ନୁହେଁ। ଗ୍ରୀଷ୍ମ ବଡ ଭୟଙ୍କର, ବଡ ଉଗ୍ର। ତା ସହିତ ସଂଗ୍ରାମ କର, ତାକୁ ସଂଗ୍ରାମରେ ପରାସ୍ତ କରିକି ବିତାଡ଼ିତ କର, ନହେଲେ ସେ କେବେ ବି ଯିବନି। ବଜ୍ର ନାଦେ କମ୍ପି କମ୍ପାଇ ପ୍ରାମୁତ ବିକ୍ରମିଲା, ବାଟ ଅଣଚାଷେ ନିଦାଘ ଦର୍ପକୁ ବିଧ୍ୱଂସିଲା। ଚାରି ମେଘ ଏକତ୍ରିତ ହେଇଗଲେ ଆକାଶ ମାର୍ଗରେ, ଅଣଚାଷ ବାୟୁ ସଙ୍ଗରେ, ବିଜୁଳିର ଝଲକ, ଘନ ଘନ ବଜ୍ରନାଦ, ପ୍ରକମ୍ପିତ ହେଲା ପୃଥିବୀ, ପ୍ରକମ୍ପିତ ହେଲା ଆକାଶ। ତାପରେ ଏତେ ପରେ ଧୀରେ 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 ଧରଣୀକୁ ତ୍ୟାଗ କଲା କିଏ ନା ଗ୍ରୀଷ୍ମ, ପରାସ୍ତ ହେଇକିରି। ତାପରେ ଆସିଲା କରୁଣତା। ବନଦ ବକ୍ଷରୁ ଝରିଲା ଶୀତଳ ପୟ ଧାରା, ବଲ୍ଲୀ ଅଙ୍ଗ ଧୋଇଲା ହୋଇ ସମ ବିଧୁରା। ବନଦ, ବନଦ ମାନେ ହେଲା ମେଘ, ମେଘ ବକ୍ଷରୁ ଶୀତଳ ପୟ ଧାରା, ପୟ ମାନେ ହେଲା ଜଳଧାରା ଝରି ଆସିଲା। ବଲ୍ଲୀ ତପ୍ତ ଅଙ୍ଗ ଧୋଇଲା ହୋଇ ସମ ବିଧୁରା। ବଲ୍ଲୀ ହେଲା କିଏ? ପୃଥିବୀ। ପୃଥିବୀର ତପ୍ତ ଅଙ୍ଗକୁ ଧୀରେ ଧୀରେ ସମଦୁଃଖିତ ହେଇକି ଧୀରେ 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 ଧୋଇଦେଲା। ବର ହତ୍ତା ନୃତ୍ୟ ମଜିଲା ଦେଖି ଜଳଦ। ବର ହତ୍ତା ହେଲେ କିଏ? ହେଲେ କିଏ? ମୟୂର। ପ୍ରତ୍ୟେକ ପ୍ରାଣୀ ପ୍ରାଣୀ ଗ୍ରୀଷ୍ମ ପ୍ରଭାବରେ ପ୍ରଭାବିତ, ପ୍ରତ୍ୟେକ ପ୍ରାଣୀ ଅତିଷ୍ଠ ହେଇଯାଇଥିଲେ ଗ୍ରୀଷ୍ମ ପ୍ରଭାବରେ। ସେ ଆଜି ବର୍ଷା ପାଇଁ ଅତି ଆନନ୍ଦିତ ହେଇଯାଇଛନ୍ତି। ତା ଭିତରୁ ମୟୂରଟିଏ କେତେ ସୁନ୍ଦର ପୁଚ୍ଛ ମେଲେଇକି ନାଚିବାରେ ଲାଗିଛି, ନୃତ୍ୟ କରିବାରେ ଲାଗିଛି। ବରହତ୍ତା ନୃତ୍ୟ ମଜିଲା ଅବ୍ରେ ଦେଖି ଜଳଦ। ବରହତ୍ତା ମାନେ ମୟୂର, ମୟୂର ନାଚ କଲା ଆକାଶର ମେଘକୁ ଦେଖିକିରି। ବର୍ତ୍ତରୁକ ବକ୍ଷେ ଧାଇଁଲା ରୟ କରି ନିନାଦ। ବର୍ତ୍ତରୁକ ହେଲା କିଏ? ନଦୀ। ନଦୀ ଗର୍ଭରେ ରୟ ମାନେ ହେଲା କଣ? ମାନେ ରୟ ମାନେ ହେଲା ସ୍ରୋତ, ପ୍ରଖର ସ୍ରୋତ ଘୋ ଘନାଦ କରିକି ବହିବାରେ ଲାଗିଲେ। ବତରକି ଗର୍ତ୍ତ ବରଜି ଦେଲେ ଗଗନ। ବତରକି ମାନେ ହେଲା ଝଡି ପୋକ, ଝଡି ପୋକ ଗର୍ତ୍ତ ବର୍ଜନ କରିକି, ମାନେ ଗାତ ବର୍ଜନ କରିକି ଆକାଶକୁ ଆଚ୍ଛାଦିତ କଲେ। ବବ୍ରିକୂଟ ଅଙ୍ଗ କ୍ରମଶଃ କୀଟେ କଲେ ବର୍ଦ୍ଧନ। ବବ୍ରିକୂଟ ହେଲା ଉଇହୁଙ୍କା। ଉଇହୁଙ୍କା ଗ୍ରୀଷ୍ମ ପ୍ରଭାବରେ ମାଟି ଶକ୍ତ ହେଇଯାଇଥିଲା, ଗୃହ ନିର୍ମାଣର ବାଧା ସୃଷ୍ଟି ହେଉଥିଲା। ତେଣୁ ସେ କଣ କଲେ ନା, ବର୍ଷା ପ୍ରଭାବରେ ମାଟି ନରମ ହେଇଗଲା, ଗୃହ ନିର୍ମାଣର ବାଧା କିଛି ଉପୁଜିଲା ନାହିଁ। ତେଣୁ ଧୀରେ ଧୀରେ ସେ ଗୃହକୁ ବର୍ଦ୍ଧନ କଲେ। ବଞ୍ଜ ହରିଣୀ ପୁରିଲା କ୍ରମଶଃ ଘନ ରସେ, ବଦାରେ ଭରିଲା ଧରଣୀ ବାତାସନ ପରସେ। ବଞ୍ଜର ମାନେ ହେଲା କିଆରି, ଧରିଣୀ ମାନେ ହେଲା ପୋଖରୀ। ଇଏ ସବୁ ଘନ ବର୍ଷାରେ, ସବୁ ବର୍ଷା ପାଣିରେ ପୁରିଗଲା। ବଦାରେ, ବଦାରେ ଭରିଲା ଧରଣୀ ବାତାସନ ପରସେ। ବଦାରେ ମାନେ ହେଲା ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲରେ କି ଧୀରେ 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 ଧରଣୀ ସବୁଜିମା ହେଇଗଲା, ସବୁଜ ପାଲଟିଗଲା। ଏଇ ହେଲା ମୋ ବ ଅନୁପ୍ରାସରେ, ଆଦ୍ୟ ଅକ୍ଷର ବ ଥିବା ବ ଅନୁପ୍ରାସରେ ଲେଖା କବିତା ବର୍ଷା। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ମୁଁ ପୁଣି ଆପଣଙ୍କୁ ଶରତ ସ ଅନୁପ୍ରାସରେ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ପ୍ରଣାମ।